ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଓକିଲ ସଂଘରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହ ଲାଇସେନ୍ସ ଫେରାଇବାକୁ ଚେତାବନୀ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାରେ ବିଭିନ୍ନ ଅଦାଲତରେ ଆଇନଜୀବୀ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ଫଳରେ ନିମ୍ନ ଅଦାଲତଗୁଡ଼ିକରେ ବିଚାର ବ୍ୟବସ୍ଥା ଅଚଳ ହୋଇ ପଡ଼ୁଥିବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ନିବୃତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଆନ୍ଦୋଳନରତ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ପ୍ରକାଶ କରାଯାଇଛି। ନିର୍ଦ୍ଦେଶ ପରେ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ଲାଇସେନ୍ସ ଫେରାଇବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲା ଓକିଲ ସଂଘର ସଭାପତି ସଚ୍ଚିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିବା ସହ ଆସନ୍ତା 23 ତାରିଖରେ ଜିଲ୍ଲାର ସମସ୍ତ ବିଚାର ବିଭାଗ ଅଦାଲତକୁ ବନ୍ଦ କରିବା ସହ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘର ସମ୍ପାଦକ ତରୁଣୀକାନ୍ତ ଦାସ, ଉପସଭାପତି ସୁଶାନ୍ତ କୁମାର ବିଶ୍ୱାଳ, ସହସମ୍ପାଦକ କ୍ଷେତ୍ରବାସ ମେହେର, ବରିଷ୍ଠ ଓକିଲ ଦିଲ୍ଲୀପ କୁମାର ଗୁରୁ, ମନୋଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ଆଜ୍ଞା, କ'ଣ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ ରହିଛି? ଆମର ଉଦ୍ଦେଶ୍ୟ ହେଲା ରେଜିଷ୍ଟର ହାଇକୋର୍ଟ ସେ ପଶ୍ଚିମାଞ୍ଚଳର ଓକିଲମାନଙ୍କ ନାଁରେ ସହିତ ଆଉ କିଛି ଓକିଲ ସଂଘକୁ ନେଇକି ସେମାନେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛନ୍ତି, ସୁପ୍ରିମକୋର୍ଟରେ ଦାୟର କରିଛନ୍ତି ଏବଂ ସୁପ୍ରିମକୋର୍ଟ ଏହି ଓକିଲ ସଂଘର ସଭାପତି ସେକ୍ରେଟାରୀଙ୍କୁ ପର୍ସନାଲ୍ ଆପିୟରାନ୍ସ ଲାଗି ଦେଇଛି ଏବଂ ତାଙ୍କର ସେ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ପଶ୍ଚିମାଞ୍ଚଳରେ ଯେଉଁ ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ ଚାଲିଛି, ପଶ୍ଚିମାଞ୍ଚଳରେ ଏବଂ ଭାରତ ବନ୍ଦ ହେଉଛି ବା କୌଣସି ଓକିଲ ମରିଗଲେ ସେଦିନ କାର୍ଯ୍ୟବନ୍ଦ ରହୁଛି କିମ୍ବା କୋଉଠି ବଢ଼ି ହେଲେ କାର୍ଯ୍ୟବନ୍ଦ ରହୁଛି, ଅତ୍ୟଧିକ ବର୍ଷା ହେଲେ କାର୍ଯ୍ୟବନ୍ଦ ରହୁଛି ବା ଇନ୍ସୁରାନ୍ସ କ୍ରପ୍ ଇନ୍ସୁରାନ୍ସ ଲାଗି ଯଦି କୃଷକ ଆନ୍ଦୋଳନ କରୁଛି ତାହା ବନ୍ଦ ରହୁଛି, ସେଇଠୁ ନିବୃତ୍ତ ରହିବା ଲାଗି ଆମକୁ ଗୋଟାଏ ହିସାବରେ ଧମକ ଦିଆଯାଉଛି ଏବଂ ଆମର ଯେଉଁ ଆନ୍ଦୋଳନ ରହିଛି ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ସମ୍ବଲପୁରଠାରେ ହେଉ ସେଇଟାକୁ ଦମନ କରିବା ଲାଗି ପୂର୍ବାଞ୍ଚଳର କିଛି ବ୍ୟକ୍ତିବିଶେଷ ସହିତ ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ତା ସହିତ ଷଡ଼ଯନ୍ତ୍ରର ଯିଏ କରିଛନ୍ତି ରେଜିଷ୍ଟର ଜେନେରାଲ ଯିଏ କେସ୍ ଦାୟର କରିଛନ୍ତି ତାଙ୍କୁ ସେଇ ତାଙ୍କ ଆଧାରରେ କରିଛନ୍ତି ଯେ ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ନ ହେଉ ସେଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ଆମର ଯେଉଁ ପାରିତ ହୋଇଛି ସିଏସିରେ ଯାହା 7ଟି ଇସ୍ତାହାର ଆପଣଙ୍କୁ ସେଇଟା ଜଣେଇ ଦେଇଛି ଯେ ସେଇ 7ଟି ଇସ୍ତାହାର ମଧ୍ୟରେ ଆମେ ଦରକାର ପଡ଼ିଲେ ଆମ ଲାଇସେନ୍ସକୁ ବି ଆମେ ସରେଣ୍ଡର କରିବୁ, ସେମାନେ ସସ୍ପେଣ୍ଡ କ'ଣ କରିବେ ଆମେ ସରେଣ୍ଡର କରିବୁ ଏବଂ ଯେପର୍ଯ୍ୟନ୍ତ ଯାକେ ପଶ୍ଚିମାଞ୍ଚଳର ହାଇକୋର୍ଟ ବେଞ୍ଚ ସ୍ଥାପିତ ନ ହେବ ସମ୍ବଲପୁରଠାରେ ସେ ପର୍ଯ୍ୟନ୍ତ ଯାକେ ଆମେ ଆନ୍ଦୋଳନ ଜାରି ରଖିବୁ।